ବଡ଼ ଧରଣର ଯୋଜନାକୁ ବନ୍ଦ କଲା ଧର୍ମଶାଳା ପୋଲିସ ସୂଚନାଯୋଗ୍ୟ ଗତକାଲି ବିଳମ୍ବିତ ରାତିରେ ଖବର ପାଇ ଧର୍ମଶାଳା ଥାନା ଅଧିକାରୀ ସରୋଜ କୁମାର ସାହୁ ସଦଳ ବଳେ ଦେଉଳି ପାହାଡ଼ ଉପରେ ଗଞ୍ଜାମ ଜିଲ୍ଲାର ଆସ୍କା ଅଞ୍ଚଳର ଦଶ ଜଣ ଯୁବକ ପାହାଡ଼ ଉପରେ ବସି ଏକ ବଡ଼ ଧରଣର ଯୋଜନା କରୁଥିଲେ হঠাৎ ধৰ্মশা পুলিচ চাৰি জাতি কৰি খি পাইছিল এমানকৰ গোটেই ভুজালী গোটেই বন্ধুক অফুটা গুৰি কিছু ৰূপা জানি আঠ হাজাৰ টকা দশটা মোবাইল বাইক যাৰ নম্বৰ ডবল ওৱান হিচাপে

ଫେରାର ହୋଇଯାଇଥିଲେ ତେବେ ଏହି ଚାରି ଜଣଙ୍କୁ ପଚାର ଉଚରା କଲା ପରେ ସେମାନଙ୍କ ଠୁ ସତ ଜଣା ପଡିଥିଲା ସେମାନଙ୍କ ବିରୋଧରେ ଧର୍ମଶାଳା ପୋଲିସ କେସ୍ ନମ୍ବର ଚାରିଶହ ତିନି ସେକ୍ସନ ତିନିଶହ ଅନେଶତ ବାଇ ଚାରିଶହ ଦୁଇ ଆଇ ପି ସି ଅନୁଯାୟୀ କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟମାନଙ୍କୁ ଧରିବା ପାଇଁ ତଦନ୍ତ ଚଳାଇଛି ଏ ସମସ୍ତ ଗଞ୍ଜାମ ଜିଲ୍ଲା ଆସ୍କା ଅଞ୍ଚଳର ବୋଲି ଏସ୍ଡିପିଓ ଚିନ୍ମୟ କୁମାର ନାୟକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯାଜପୁରରୁ ସତ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ